ଦୟାକରି ଏହି କବିତାଟି ଶୁଣିଲା ପରେ କେହି ଦେହକୁ ନେବ ନାହିଁ। ଯଦି ବା ତା ଦେହରେ ଲାଗେ ଦୀର୍ଘ ନିଶ୍ୱାସ ମାରି ମୋତେ କ୍ଷମା କରିଦେବେ। ବିଦେଶୁ ଫେରିଛି ଭଗିଆ, ବିଦେଶୁ ଫେରିଛି ଭଗିଆ, ବାହୁ ଉଠେଇକି ସିଏ ତ ଚାଲୁଛି, ବାହୁ ଉଠେଇକି ସିଏ ତ ଚାଲୁଛି, ସତେକି କାଖରେ ହୋଇଛି ବଥ, ପଚାରିଲେ ତାକୁ ସିଏ ତ କହୁଛି, ଜିମ୍ କରି ବିଦେଶୁ ଫେରିଛି ମୁଁ ତ, ପାଟିରେ ସଫଲ କାନରେ ବ୍ଲୁଥ୍ ଦେଇ ବୁଲୁଅଛି ଭଗିଆ, ପାଟିରେ ସଫଲ କାନରେ ବ୍ଲୁଥ୍ ଦେଇ ବୁଲୁଅଛି ଭଗିଆ, ପାଟିରେ ଓଡ଼ିଆ ପଶୁ ନାହିଁ ତାର, ପାଟିରେ ଓଡ଼ିଆ ପଶୁ ନାହିଁ ତାର, ସେ ତ ହିନ୍ଦୀ ଚୁବଉଛି ବାଗିଆ, ବିଦେଶୁ ଫେରିଛି ଭଗିଆ, ସେ ତ ବିଦେଶୁ ଫେରିଛି ଭଗିଆ। ଧଳା ନାଲି ନୀଳ ବୁଟୁ ପିନ୍ଧୁଛି, ସେ ତ ଧଳା ନାଲି ନୀଳ ବୁଟୁ ପିନ୍ଧୁଛି, ତା ସାଙ୍ଗେ ଟି ସାର୍ଟ, ରଙ୍ଗି ରଙ୍ଗି କେତେ ସାର୍ଟ ପିନ୍ଧୁଛି, ତା ସାଙ୍ଗେ ଚିରା ପ୍ୟାଣ୍ଟ, ଗପୁଛି ପ୍ରବଳ ବହକା, ଲୋକ ହୋଇଗଲେ ଥରେ ଭେଟ, ଗପୁଛି ପ୍ରବଳ ବହକା, ଲୋକ ହୋଇଗଲେ ଥରେ ଭେଟ, ଗୁଟୁକା ପାନ ଛେପରେ ତାହାର, ଗୁଟୁକା ପାନ ଛେପରେ ତାହାର, ଗାଁ ପକ୍କା ଦାଣ୍ଡ କରିଦେଉଛି ନାଲି ଦାଗିଆ, ବିଦେଶୁ ଫେରିଛି ଭଗିଆ, ସେ ତ ବିଦେଶୁ ଫେରିଛି ଭଗିଆ। ଗାଧୁଆ ତୁଠକୁ ନେଉଛି ସେ ପୁଣି, ଗାଧୁଆ ତୁଠକୁ ନେଉଛି ସେ ପୁଣି, କେତେ ସେଣ୍ଟ ସାବୁନ, କେତେ ସେଣ୍ଟ ସାମ୍ପୁ, କେତେ ବାସନାର ତେଲ, ଲୋକ ଦେଖାଣିଆ ଲୋକଙ୍କୁ ଦେଖେଇ କୁହେ, ଏ ସାବୁନ 2000, ସାମ୍ପୁ 1000, ଏ ତେଲ 5000ର ମୂଲ୍ୟ, ଦେହରେ ମାଖିସେ ଭଲ ବାସ୍ନା ବାସୋଇ, ଦେହରେ ମାଖିସେ ଭଲ ବାସ୍ନା ବାସୋଇ, ଝାଳୁଆ ବାସେନି ତା ଦେହ ଆଗ ବାଗିଆ, ବିଦେଶୁ ଫେରିଛି ଭଗିଆ, ସେ ତ ବିଦେଶୁ ଫେରିଛି ଭଗିଆ। ଗାଁ ଲୋକ ଦେଖି ପ୍ରଥମେ ଡରିଲେ ପଛରେ ପାରିଲେ ଜାଣି, ତାକୁ ଗାଁ ଲୋକ ଦେଖି ପ୍ରଥମେ ଡରିଲେ ପଛରେ ପାରିଲେ ଜାଣି, ଏ ଶୀତ ସକାଳରେ ରାସ୍ତା ମଝିରେ ମୁଣ୍ଡରେ ଗାମୁଛା ପକାଇ ଗପୁଛି ଭଗିଆ, ନିଇତି ସକାଳୁ ମୋବାଇଲରେ ଗପିବା ପାଇଁ ସେ ତ ଚାଲିଯାଏ ଉଠି, ଗଞ୍ଜା ରାବିବାର ଆଗୁଆ, ବିଦେଶୁ ଫେରିଛି ଭଗିଆ, ସେ ତ ବିଦେଶୁ ଫେରିଛି ଭଗିଆ। ଆମ ଗାଁ ବୁଢ଼ା ସାଧୁଆ କ୍ଷେତି କାମ ସାରି ଆସିବା ବାଟରେ ଦେଖିଲା ଗାଁ ମୁଣ୍ଡେ ପିଣ୍ଡି ଉପରେ ଘଷା ମୋବାଇଲ ଧରି ବସିଅଛି ଏକା ଭଗିଆ, ଯାଇ ବସିଲା ତା ପାଖେ ସାଧୁଆ, ହଠାତ୍ ଶୁଭିଲା ଲୁଚି ବସିଅଛି ମାର ମାର ତାକୁ ରଘୁଆ, ଏହା ଶୁଣି ବୁଢ଼ା ସାଧୁଆ ମାରିଲା ଡିଆଁ ଆଗୁଆ, ସେ ତ ପଛରେ ପାରିଲା ଜାଣି, ସେ ତ ପଛରେ ପାରିଲା ଜାଣି, ଫ୍ରି ଫାୟାର ଖେଳରେ କହୁଥିଲା ଭଗିଆ ମାର ମାର, ତା ସାଙ୍ଗ ନାଁ ଥିଲା ରଘୁଆ, ସେ ତ ବିଦେଶୁ ଫେରିଛି ଭଗିଆ, ସେ ତ ବିଦେଶୁ ଫେରିଛି ଭଗିଆ।